ବର୍ଷରେ ସବୁଠୁ ବଡ଼ ମରୁଡ଼ି। ଚୀନ ଆମେରିକାକୁ ବି ତ୍ରାହି ନାହିଁ। ଦୁର୍ଭିକ୍ଷକୁ ସାମ୍ନା କରୁଛି ଆଫ୍ରିକା। ଅଧା ବିଶ୍ୱକୁ ଘାରିଛି ମରୁଡ଼ି। ମରୁଡ଼ି ଆରେ ଅନେକ ଦେଶ। ତେବେ ଏହି ମରୁଡ଼ି ଆରେ ଛଟପଟ ହେଉଛି ୟୁରୋପ ଓ ଚୀନର ଅଧିକାଂଶ ଭାଗ। ଆଫ୍ରିକାରେ ଅସ୍ୱାଭାବିକ ଶୁଖିଲା ପାଗ ଯୋଗୁଁ କୋଟି କୋଟି ଲୋକ ଦୁର୍ଭିକ୍ଷ ଜ୍ୱାଳାରେ କଲବଲ। ସେହିପରି ଆମେରିକାର ପୁରା ପଶ୍ଚିମ ଅତି ସ୍ୱଳ୍ପ ବୃଷ୍ଟିର ସାମ୍ନା କରୁଛି। ମୋଟାମୋଟି ଭାବେ ପାଖାପାଖି ଅଧା ବିଶ୍ୱ ବର୍ତ୍ତମାନ ମରୁଡ଼ି ଆରେ। ୟୁରୋପୀୟ ସଂଘର ପରିବେଶ କାର୍ଯ୍ୟକ୍ରମ କୋପରନିକସ୍ ରିପୋର୍ଟ ଅନୁଯାୟୀ ୟୁରୋପରେ ବିଗତ 500 ବର୍ଷ ମଧ୍ୟରେ ସବୁଠୁ ବଡ଼ ମରୁଡ଼ି ଦେଖାଦେଇଛି। ଚଳିତ ବର୍ଷ ଅଗଷ୍ଟ ମଧ୍ୟଭାଗ ପରଠାରୁ ପ୍ରାୟ ଅଧା ୟୁରୋପରେ ମୃତ୍ତିକା ଆର୍ଦ୍ରତା ଅଭାବ ପରିଲକ୍ଷିତ ହୋଇଛି। ବୈଜ୍ଞାନିକଙ୍କ ମୁତାବକ ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ୟୁରୋପ ଏଭଳି ସ୍ଥିତିର ସାମ୍ନା କରିଛି। ତେବେ ଏହି ସ୍ଥିତି ଏତେ ଶୀଘ୍ର ସୁଧୁରିବା ଆଶାକ୍ଷୀଣ, ବରଂ ଆଗକୁ ଆହୁରି ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଏହା ଯୋଗୁଁ ଚାଷ, ପରିବହନ ଓ ଶକ୍ତି ଉତ୍ପାଦନ ପ୍ରଭାବିତ ହେବ ବୋଲି କୁହାଯାଉଛି। ୟୁରୋପର ମୁଖ୍ୟ ନଦୀ ତଥା ଗୁରୁତ୍ୱପୂର୍ଣ୍ଣ ମାଲ ପରିବହନ ରୁଟ୍ ବୋଲାଉଥିବା ରାଇନ୍ ନଦୀର ଜଳ ଏଥର ଗ୍ରୀଷ୍ମରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ଯୋଗୁଁ ଜାହାଜରେ ମାଲ ପରିବହନ ବାଧାପ୍ରାପ୍ତ ହେଉଛି, ଯାହାକି ଖାଦ୍ୟ ସଙ୍କଟର ଅନ୍ୟତମ କାରଣ ସାଜିଛି। ଚଳିତ ବର୍ଷ ଜୁନ୍ ଓ ଅଗଷ୍ଟ ମଧ୍ୟରେ ସବୁଠୁ ଉତ୍ତପ୍ତ ପାଗ ରହିଥିଲା। ଏହା ଆହୁରି 3 ମାସ ଧରି ଲାଗି ରହିବା ନେଇ ଅଗଷ୍ଟରେ ୟୁରୋପୀୟ ସଂଘ ପକ୍ଷରୁ ଆକଳନ କରାଯାଇଥିଲା। ଅତୀତରେ ୟୁରୋପରେ ଅନେକ ଥର ମରୁଡ଼ି ହୋଇଛି, କିନ୍ତୁ ଉତ୍ତପ୍ତ ଗ୍ରୀଷ୍ମ ଏବଂ ରେକର୍ଡ ତାପମାତ୍ରା ଯୋଗୁଁ କିଛି ବର୍ଷ ହେବ ମରୁଡ଼ି ପରିସ୍ଥିତି ଭୟାନକ ପାଲଟିଛି। କିନ୍ତୁ ଚଳିତ ବର୍ଷ ଏହା ସବୁଠୁ ଖରାପ ସ୍ଥିତି ସୃଷ୍ଟି କରିଛି। ଦକ୍ଷିଣ ଚୀନରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉତ୍ତର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆଫ୍ରିକାରେ ଏବେ ଦୁର୍ଭିକ୍ଷ ପରିସ୍ଥିତି ଉପୁଜିଛି। ପୂର୍ବ ଇଥିଓପିଆ, ଉତ୍ତର କେନିଆ ଏବଂ ସୋମାଲିଆରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ 2.2 କୋଟି ଲୋକ ଦୁର୍ଭିକ୍ଷର ଶିକାର ହୋଇଛନ୍ତି। ଆଫ୍ରିକାରେ ଲଗାତାର 3ୟ ବର୍ଷ ପାଇଁ ସବୁଠୁ କମ୍ ବର୍ଷା ହୋଇଥିବା ବେଳେ ଅତ୍ୟଧିକ ତାପମାତ୍ରା ଅନୁଭୂତ ହୋଇଛି। ସୋମାଲିଆରେ ମାର୍ଚ୍ଚରୁ ମେ ମଧ୍ୟରେ ହୋଇଥିବା ବର୍ଷା ପରିମାଣ 6 ଦଶନ୍ଧି ମଧ୍ୟରେ ସର୍ବନିମ୍ନ ବୋଲି ଜଣାପଡ଼ିଛି। ଏ ବର୍ଷ ଶୁଖିଲା ପାଗ ଓ ଜଙ୍ଗଲ ନିଆଁ ଯୋଗୁଁ ଜଳସ୍ତର ହ୍ରାସ ପାଇଛି। ତେବେ ଆଗାମୀ ଦଶନ୍ଧିଗୁଡ଼ିକରେ ସ୍ୱାଭାବିକ ବର୍ଷା ତୁଳନାରେ ସ୍ୱଳ୍ପ ବର୍ଷା ହେବା ନେଇ ଜଳବାୟୁ ମଡେଲରେ ଆକଳନ କରାଯାଇଛି। ଏହି ଆକଳନ ଆହୁରି ଚିନ୍ତାଜନକ ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।